ଗୋଟିଏ ହେଲା ସାଧା ଅନ୍ନ, ମିଠା ଅନ୍ନ, ଡାଲମା, ଆମ୍ବ ଖଟା, ବେସର, ଶାଗ ମୁଗ ଆଉ ଲେମ୍ବୁ ଲୁଣ ଲଙ୍କା। କଥା ହେଉଛି ଆପଣମାନେ ଯାହା ଖାଇବେ ଯେତେ ଥର ଖାଇବେ ଆପଣମାନଙ୍କୁ ସେ ଏଠି କୌଣସି ସେକେଣ୍ଡ ଟାଇମ୍ ଚାର୍ଜ ନିଅନ୍ତିନି। ବହୁତ ଖୁସି ଲାଗୁଛି ଆଉ ଆଧ୍ୟାତ୍ମିକ ଶାନ୍ତି ମିଳୁଛି ଖାଇଲେ। ନମସ୍କାର ଭାଇ ଓ ଭଉଣୀ ମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ସାତ୍ୱିକ ଭୋଜନର ଆନନ୍ଦ ନେବା। ଆପଣମାନେ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, ସବୁଠାରୁ ବଡ଼ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଆପଣମାନେ ଜାଣିପାରୁଥିବେ, ଯାହାକି ଜଗାକାଳିଆ ଜଗତର ନାଥ, ତାଙ୍କର ଆସ୍ଥା। ଆଜି ଆମେ ଦେଖିବା ଆର୍ସିଏମ୍ ଜଗନ୍ନାଥ ମନ୍ଦିର, ସେଠି ଅଛି ଆପଣମାନେ ଦେଖିପାରୁଥିବେ ଶ୍ରୀ ଚୌକାଡଳା ଆନନ୍ଦ ବଜାର, ତାରି ଭିତରେ ଆଜି ଗୋଟେ ସାତ୍ୱିକ ଭୋଜନର ଆନନ୍ଦ ନେବା। ତାହେଲେ ଚାଲନ୍ତୁ, ଆପଣମାନେ ଆଜି ଦେଖିପାରିବେ କେଉଁଭଳି ଆତ୍ମତୃପ୍ତି ଲାଭ କରିବେ, ତାକୁ ଆଜି ଏକ୍ସପ୍ଲୋର କରିବା। ଆଡ୍ରେସ୍ ହେଉଛି ଆପଣମାନେ ଯେତେବେଳେ ଫର୍ଚୁନ୍ ଟାୱାରରୁ ଟୁୱାର୍ଡସ୍ କଳିଙ୍ଗ ହସ୍ପିଟାଲ ଆଡ଼େ ଆସୁଛନ୍ତି, ଦେଖିବେ ଆର୍ସିଏମ୍ କଲେଜର ଯାହାକି ଅଛି, ଆର୍ସିଏମ୍ କଲେଜ ସାଇଡ଼କୁ ଲାଗିକିରି ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଶ୍ରୀ ଜଗନ୍ନାଥ ମନ୍ଦିର। ନର୍ମାଲ ଥାଳିଟା ତ ଆମର ଅଛି ଅନ୍ନ ଡାଲମା ଶାଗ ବେସର ଖଟା 80 ଟଙ୍କା ଅଛି, ତାପରେ ମିଠା ଅନ୍ନ ଯେଉଁଟା ଆସୁଛି ସେଇଟା 90 ଟଙ୍କା ଅଛି, ତାପରେ କ୍ଷୀରି ରହୁଛି, ପୋଟଳ ରହୁଛି, ଦହିବାଣୀ ରହୁଛି, ଚଣା ମସଲା ରହୁଛି, ପୋଟଳ ଖୁର୍ମା ରହୁଛି, ଆଉ ବାକି ଭକ୍ତ ଯାହା ଚାହିଁବେ ସେଇଟା ଆମେ ଅର୍ଡ଼ର ଦେଲେ ସବୁ ଜିନିଷ ହେଇପାରିବ ଠାକୁରଙ୍କ ପ୍ରସାଦ ଇଏରେ, ଆଉ ସବୁ ଜିନିଷ ଏତେ ନର୍ମାଲ ଜିନିଷଟା ହେଉଛି ଆମର ପ୍ରତ୍ୟେକ ଦିନ। ଆଉ ନର୍ମାଲ ଥାଳିଟା କହିବାକୁ ଗଲେ ଆପଣଙ୍କର 80 ଟଙ୍କାରୁ ଆରମ୍ଭ, 80 ଟଙ୍କାରୁ ଆରମ୍ଭ, କ୍ଷୀରିଟା ରହିବ ଏକ୍ସଟ୍ରା 30 ଟଙ୍କା, ପନିର ହାଫ୍ଟା ରହିବ 70 ଟଙ୍କା, ପୋଟଳଟା ରହିବ ହାଫ୍ 50 ଟଙ୍କା, ଚଣା ମସଲା ହାଫ୍ ଆସିବ 40 ଟଙ୍କା, ଦହିବାଣୀ ହାଫ୍ଟା ଆସିବ 40 ଟଙ୍କା, ବାକି ପୋଟଳ କୁମା ସେ ତ ଅର୍ଡ଼ର ହେଲେ ଯାହା ହୁଏ ଆଉ କ'ଣ। ତ ଆପଣଙ୍କର ଏଇ ଭଗବାନଙ୍କ ପ୍ରସାଦ କେଉଁ ସମୟରେ ମିଳୁଛି? ଦିନ 12ଟା ବେଳୁ ଭୋଗ ଆସୁଛି, ଭୋଗ ଆସିଲା ପରେ ଆମର ଏଠି ପ୍ରସାଦ ବିକ୍ରି ହୁଏ 3ଟା 3:30 ପର୍ଯ୍ୟନ୍ତ, ସେ ଜିନିଷ ସବୁ ଜିନିଷ ତା ଭିତରେ ହେଇଯାଏ। ଜଗନ୍ନାଥଙ୍କ ମୁଁ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କରେ, ଜଗନ୍ନାଥଙ୍କ ପ୍ରସାଦ ମୁଁ ପ୍ରାୟ ପ୍ରତି ସପ୍ତାହରେ ଏଠି ନିଏ, ପୁରୀ ତ ଯିବା ସବୁବେଳେ ସମ୍ଭବ ହୁଏନି, କିନ୍ତୁ ଏଠି ପ୍ରତି ସପ୍ତାହରେ ମୁଁ ଏଠି ନିଏ, ପ୍ରାୟ ଲାଷ୍ଟ 20 ବର୍ଷ ହେଲା ଏଠି ନେଉଛି, ଆଉ ବହୁତ ଖୁସି ଲାଗୁଛି ଆଉ ଆଧ୍ୟାତ୍ମିକ ଶାନ୍ତି ମିଳୁଛି ଖାଇଲେ। ଏଠି ସବୁ ପ୍ରକାର ଅନ୍ନ ପ୍ରସାଦ ମିଳୁଛି, ନିର୍ବନ୍ଧ ହେଉଛି, ବର୍ଥଡ଼େ ହେଉଛି, ଆଉ ବାହାଘରିଆ ହେଉଛି, ସବୁ ହେଉଛି, ଆର ଡେଲି ମିଳୁଛି ପ୍ରସାଦ, ସବୁ ସୁବିଧା ଅଛି, ଖାଇବାକୁ ବସିକି ଆରାମରେ ଖାଇବେ, କିଛି ଅସୁବିଧା। ତ ବର୍ତ୍ତମାନ ଆମର ଭଗବାନଙ୍କ ପ୍ରସାଦର ଥାଳି ପଳି ଆସିଲା, ଦେଖିପାରୁଥିବେ ଲୁଣ ଆସିଲା, ତ ଲଙ୍କା ଲେମ୍ବୁ ଦେଖିପାରିବେ। ଏ ଥାଳିଟା ହେଉଛି 90 ଟଙ୍କା, ଏଥିରେ ଆପଣମାନଙ୍କୁ କ'ଣ କ'ଣ ଆସିଲା ମୁଁ କହିଦେଉଛି। ଗୋଟିଏ ହେଲା ସାଧା ଅନ୍ନ, ମିଠା ଅନ୍ନ, ଡାଲମା, ଆମ୍ବ ଖଟା, ବେସର, ଶାଗ ମୁଗ ଆଉ ଲେମ୍ବୁ ଲୁଣ ଲଙ୍କା। କଥା ହେଉଛି ଆପଣମାନେ ଯାହା ଖାଇବେ ଯେତେ ଥର ଖାଇବେ ଆପଣମାନଙ୍କୁ ସେ ଏଠି କୌଣସି ସେକେଣ୍ଡ ଟାଇମ୍ ଚାର୍ଜ ନିଅନ୍ତିନି, ଆପଣ 90 ଟଙ୍କାରେ ପେଟ ଭରିକିରି ଖାଇବେ, ଭଗବାନଙ୍କର ପ୍ରସାଦ ଖାଇକିରି ଆପଣ ଯିବେ। ତ ବର୍ତ୍ତମାନ ଆପଣ ପ୍ରସାଦ ଖାଉଥିବେ, ସେଥିରେ ଯଦି ଆପଣଙ୍କ ଲେମ୍ବୁ ଲୁଣ ଲଙ୍କା ଥିବ ନା, ତା'ର କିଛି ଅଲଗା ହିଁ ଚାହିଦା। ତ ଦେଖିପାରିଲେ ଇଏ ଆସିଗଲା ସାଧା ଅନ୍ନଟା, ଡାଲମା ସହିତ ଲଗାଇଲା ଜୟ ଜଗନ୍ନାଥ, ପ୍ରଥମ ଲେମ୍ବୁ ଲୁଣ ଲଙ୍କାଟା, ଇଏ ହେଉଛି ଶାଗ ମୁଗ, ଆଉ ଇଏ ହେଉଛି ବେସର, ଆପଣ ମୋର ଯେତିକି ବ୍ଲଗ୍ ଦେଖିଥିବେ ଗୋଟିଏ କଥା କହିଛି, ଭଗବାନଙ୍କ ପ୍ରସାଦରେ କୌଣସି ବ୍ୟାଖ୍ୟା ନାହିଁ, ଆଉ ଆପଣ କୌଣସି ଟେଷ୍ଟ ଉପରେ ରିଭ୍ୟୁ ଦେବେନି, ଆସିବେ ଆତ୍ମତୃପ୍ତି ହେଇକିରି ଖାଇବେ। ପ୍ରଥମେ ସେ କ'ଣ କରନ୍ତି, ଆପଣ ସେ ଅଳ୍ପ ଅଳ୍ପ ଦିଅନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଆପଣ ଖାଦ୍ୟ ନଷ୍ଟ କରିବା କଥା ନୁହଁ, ଖାଦ୍ୟ ଯେତିକି ଖାଇବେ ସେତିକି ନେବେ, ଆପଣଙ୍କୁ ଦରକାର ସେକେଣ୍ଡ ଟାଇମ୍ ପୁଣି ଆଉଥରେ ମାଗିକି ନେଇପାରିବେ, ଏଠି ଅନଲିମିଟେଡ଼, କିନ୍ତୁ କଥା ହେଉଛି ଆପଣ ନଷ୍ଟ କରିବେନି, ଭଗବାନଙ୍କ ପ୍ରସାଦରେ ନଷ୍ଟ କରିବେନି, ସେ ଜାଗାରେ ଆଉ କେତେ ଜଣ ଲୋକ ଖାଇପାରିବେ। ଇଏ ହେଉଛି ମିଠା ଅନ୍ନ, ସାଧାରଣ ମିଠା ଅନ୍ନ କିଛି ଅଲଗା ହିଁ ଟେଷ୍ଟ ଆଣୁଛି, ତା'ସହିତ ଟିକେ ଲେମ୍ବୁ ଲୁଣ ଲଙ୍କା ଏଭଳିଆ ପାଗ ଥିବ ମୁଁ ଯାଇ କିଛି ଅନୁନା, ପେଟ ଭରିକିରି ଖାଇବେ, କାହିଁକି ଭଗବାନ ପ୍ରସାଦ ଆପଣ ଅଳ୍ପ ଖାଇଲେ ପେଟ ଭରିବ,
ଯେତେ ମନ ଇଚ୍ଛା ଖାଇଲେ ମଧ୍ୟ ପେଟ ବଞ୍ଚିବ। ଏଇଟା ହେଉଛି ଆମ୍ବ ଖଟା। ପ୍ରସାଦ ଗୋଟେ ଏମିତି ଜିନିଷ ନା, ଆପଣ ଖାଇଲେ ଜାଣିପାରିବେ, ଯିଏ ଖାଇନାହାନ୍ତି ସେ କୌଣସି ପ୍ରକାର ମୋତେ ଜାଣିପାରିବେନି ପ୍ରସାଦର ମହତ୍ଵ କ'ଣ। ଗରମା ଗରମ ପେଟ ପୁରା ଭରି ହେଇଯାଉଛି, ସବୁଠୁ ବଢ଼ିଆ ଲାଗୁଛି। ମିଠା ଅନ୍ନ ଆଉ ସାଧା ଅନ୍ନ ମିଶେଇକିରି ଖାଇବେ, ତାପରେ ଟିକିଏ ଲେମ୍ବୁ ଲୁଣ ଲଙ୍କାଟା ଲଗାଇକିରି, କିଛି ଅଲଗା ହିଁ ମାନେ ବାରି ପଡ଼ୁଛି ପାଟିରେ ତା'ର ସ୍ୱାଦ। ସେ ଯେତିକି ଦେଇଛନ୍ତି ମାନେ ପେଟ ଭର୍ତ୍ତି ହେଇଯାଉଛି। ସେକେଣ୍ଡ ଟାଇମ୍ ଯେଉଁମାନେ ଚାହୁଁଛନ୍ତି ନା, ପ୍ରଥମରେ ଭରପୁର ହୋଇଯିବ ଆପଣଙ୍କ ପେଟ। ୟାରି ଭିତରେ ଆପଣମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ଆନନ୍ଦ ନେଇପାରିବେ। ଆପଣମାନେ ଆସିକିରି ଏଇ ଆନନ୍ଦ ବଜାର ଭିତରେ ଖାଇପାରିବେ, ତା ସହିତ ଆପଣ କୋଢ଼ୁଆରେ ମଧ୍ୟ ଆପଣ ଭଗବାନଙ୍କ ପ୍ରସାଦ ନେଇପାରିବେ। ଏଠି ଯଦି ଆପଣ ଗୋଟେ ଆଶ୍ୱସ୍ତି ଲାଭ କରିବା ପାଇଁ, ଗୋଟେ ଆତ୍ମତୃପ୍ତି କରିବା ପାଇଁ ଚାହୁଁଛନ୍ତି, ମଧ୍ୟାହ୍ନ ସମୟରେ ଭଗବାନଙ୍କ ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିତରକୁ ଆସନ୍ତୁ। ବିରାଟକାୟ ଭୋଜନ କକ୍ଷ ଅଛି, ଏ ଭିତରେ ଆରାମସେ ବସିବେ, ଖାଇବେ ଆଉ ଭଗବାନଙ୍କ ପ୍ରସାଦର ଆନନ୍ଦ ନେବେ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟେ ସାତ୍ୱିକ ଭୋଜନର ବ୍ଲଗ୍। ଆଉ ଡେଫିନେଟଲି ଗୋଟେ ବହୁତ ବଡ଼ ଜାଗା, ଆଉ ଭୁବନେଶ୍ୱର ଭିତରେ ସବୁଠୁ ବଡ଼ ମନ୍ଦିର ଶ୍ରୀଜଗନ୍ନାଥଙ୍କର ମନ୍ଦିର କହିବାକୁ ଗଲେ ଆର୍ସିଏମ୍ ଶ୍ରୀଜଗନ୍ନାଥ ମନ୍ଦିରକୁ ବୁଝାଏ। ଆସନ୍ତୁ, ଏଠାକାର ଯେଉଁ ଆନନ୍ଦ ବଜାର ଅଛି ଏଠି ଆସିବେ, ଆରାମସେ ବସିକିରି ଭରପୁର ସାତ୍ୱିକ ଭୋଜନର ଆନନ୍ଦ ନେବେ। ଖରା ଯେଉଁଭଳିଆ ହେଉଛି ଆପଣମାନେ ଜାଣିପାରୁଥିବେ, ବଢ଼ିଆ ଗୋଟେ ମାନେ ଆନନ୍ଦମୟ ଜାଗା। ଆସନ୍ତୁ, ପେଟ ଭରିକିରି ଖାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ଟେକ୍ କେୟାର, ଭଗବାନ ସମସ୍ତଙ୍କୁ ଏଭଳିଆ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। Mm-hmm.